गंगा धारा जेउठाରୁ ମଧ୍ୟ प्रभावित ହେଲେ ଶେଷରେ ଯେପରି ଯାଇ ସମୁଦ୍ରରେ ମିଶେ, ଠିକ୍ ସେହିପରି ଭାବରେ ମୋର ଯୋଉମାନେ ଐକାନ୍ତିକ ଭକ୍ତ ନିଷ୍କାମ ଭକ୍ତ ସେମାନଙ୍କର ଭକ୍ତି ହେଉଛି ତୈଳ ଧାରାବ। ତେଲଟାକୁ ଯେତେବେଳେ ପକେଇବେ ଗୋଟିଏ ଧାରାରେ ସେ ବହିବ। ଠିକ୍ ସେହିପରି ଭାବରେ ଯୋଉମାନେ ମତ୍ଗୁଣ ଶ୍ରୁତି ମାତ୍ରେ ମୋର କଥା ଶ୍ରବଣ କରି ଏମାନେ କ'ଣ କରନ୍ତି, ମୋ ଚରଣରେ ନିଷ୍କାମ ଭକ୍ତି ବା ନିର୍ଗୁଣ ଭକ୍ତି କରନ୍ତି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ କ'ଣ ନା ମୁଁ ଏ କାର୍ଯ୍ୟଟି କରୁଛି ତାହା ଦ୍ୱାରା ଭଗବାନ ଖୁସି ହେବେ, ଭଗବାନଙ୍କର ପ୍ରୀତି ହେବ, ଅନ୍ୟଥା ତାଙ୍କର ଅଲଗା କିଛି ମଧ୍ୟ ଉଦ୍ଦେଶ୍ୟ ନାହିଁ। ମୁଁ କାହିଁକି ଭଗବାନଙ୍କର କଥା ଶୁଣିବି ନା ମୁଁ ଭଗବାନଙ୍କର କଥା ଶୁଣିବା ଦ୍ୱାରା ଭଗବାନ ଖୁସି ହେବେ। ମୁଁ କାହିଁକି ଭଗବାନଙ୍କର କଥା କହିବି ନା ଜଗତର ସବୁଠୁ ବଡ଼ ଶ୍ରୋତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ମୁଁ କଥା କହିବା ଦ୍ୱାରା ଯଦି ଭଗବାନ ଖୁସି ହେଉଛନ୍ତି ତେଣୁ ମୁଁ ସେଇ ଭଗବାନଙ୍କର କଥା ହିଁ କହିବି। ତେଣୁ ନିଷ୍କାମ ଭକ୍ତର ଏକମାତ୍ର ଉଦ୍ଦେଶ୍ୟ କ'ଣ ନା ଭଗବାନ କିପରି ଭାବରେ ତାଙ୍କର ସୁଖ ବିଧାନ ଛାଡ଼ି ସେ ତାର ନିଜର ଇନ୍ଦ୍ରିୟର କୌଣସି ମଧ୍ୟ ସୁଖ ବିଧାନ ଚାହେଁ ନାହିଁ, ଏଭଳି ନିଷ୍କାମ ଭକ୍ତ ରହୁଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ଆଉ ଏଭଳି ନିଷ୍କାମ ଭକ୍ତକୁ ଯଦି ମୁଁ ମୁକ୍ତି ମଧ୍ୟ ପ୍ରଦାନ କରେ ତାହେଲେ ସେ ଦିୟମାନଂ ନ ଗୃହ୍ଣନ୍ତି ବିନା ମତ୍ ସେବନଂ ଯଥା। 5 ପ୍ରକାରର ମୁକ୍ତି ଅଛି। ଯୋଉମାନେ ନିଷ୍କାମ ଭକ୍ତ ସେମାନଙ୍କୁ ମୁକ୍ତି ଦେଲେ ମଧ୍ୟ ସେମାନେ ମୁକ୍ତି କି ପାଦରେ ଏଡ଼େଇ ଦିଅନ୍ତି। ସେମାନେ କ'ଣ ଚାହାନ୍ତି ନା ମୋର କେବଳ ସେବା। କ'ଣ 5 ପ୍ରକାର ମୁକ୍ତି? ସାଲୋକ୍ୟ ଷାଷ୍ଠୀ ସାମୀପ୍ୟ ସାରୂପ୍ୟ ଏକତଂ ମୁକ୍ତ୍ୟତ ଦିୟମାନଂ ନ ଗୃହ୍ଣନ୍ତି ବିନା ମତ୍ ସେବନଂ ଯଥା। ସାଲୋକ୍ୟ ଗୋଟେ ମୁକ୍ତି, ଭଗବାନଙ୍କ ଲୋକ ମାନେ ନିତ୍ୟ ଧାମରେ ନିବାସ। ଷାଷ୍ଠୀ ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟ ବା ଭଗବାନଙ୍କ ସମାନ ବଳ। ସାମୀପ୍ୟ ଭଗବାନଙ୍କ ନିକଟରେ ଛିଡ଼ା ହେଇଗଲା। ସାରୂପ୍ୟ ଭଗବାନଙ୍କ ଭଳି ଆମର ସ୍ୱରୂପ ହେଇଯିବ। ସାଧୁର୍ଯ୍ୟ ଭଗବାନଙ୍କ ଦେହରେ ଲୀନ ହେଇଯିବ। ଆମକୁ ଯଦି ପଚରାଯିବ କୋଉ ମୁକ୍ତି ଦରକାର ନା ଆମେ କହିବା କ'ଣ ସମସ୍ତେ କାହାକୁ ମୁକ୍ତି ଦରକାର? ପ୍ରାୟ ଲୋକ ଚାହାନ୍ତି ସାଧୁର୍ଯ୍ୟ, ଭଗବାନଙ୍କ ଦେହରେ ଲୀନ ହେଇଯିବେ। ଇଏ ମୁକ୍ତି ହେଉଛି ସବୁଠୁ ବାଜେ ମୁକ୍ତି, ସବୁଠୁ ଖରାପ। କାରଣ ପିମ୍ପୁଡ଼ି ଚିନି ଖାଉଛି, ପିମ୍ପୁଡ଼ି ଚିନି ଗୁଡ଼ ଖାଇଲେ ତାର ସେ ରସ ଆସ୍ୱାଦନ କରୁଛି। ପିମ୍ପୁଡ଼ି ଭାବିବ ଯଦି ମୁଁ କେତେ ଆଉ ଏ ଚିନି ଆଉ ଗୁଡ଼ ଖାଇବି, ମୁଁ ନିଜେ ଚିନି ହେଇଯିବି। ଯଦି ପିମ୍ପୁଡ଼ିଟା ଚିନି ହେଇଯିବ ତାହେଲେ ଆଉ ସେ ରସ ଆସ୍ୱାଦନ କରିପାରିବ କି? ରସ ଆସ୍ୱାଦନ କରିପାରିବ କି? ତେଣୁ ଜୀବ ଯଦି ଚାହିଁବ ଯେ ଭଗବାନଙ୍କ ଦେହରେ ଲୀନ ହେଇଯିବ ତାର ସତ୍ତା ସେ ହରେଇ ବସିଲା, ତାର ସତ୍ତାକୁ ସେ ହରେଇ ବସିବ। ତେଣୁ ଏ 5 ପ୍ରକାର ମୁକ୍ତି ଯୋଉ ଯଦି ନିଷ୍କାମ ଭକ୍ତଙ୍କୁ ଦିଆଯାଏ ସେମାନେ ତାକୁ ଗ୍ରହଣ କରନ୍ତି ନାହିଁ। କ'ଣ ଚାହାନ୍ତି ସେମାନେ ନା ଦିୟମାନଂ ନ ଗୃହ୍ଣନ୍ତି ବିନା ମତ୍ ସେବନଂ ଯଥା। ସେମାନେ କେବଳ ଚାହାନ୍ତି ଆମେ ଭଗବାନଙ୍କର କିପରି ସେବା କରିବୁ, ସେବା ଛଡ଼ା ଆମକୁ ଆଉ କିଛି ମଧ୍ୟ ଦରକାର ନାହିଁ। ଆଉ ମା ମୋର ଏଭଳି ନିଷ୍କାମ ଭକ୍ତ ହେଉଛନ୍ତି ଅତ୍ୟନ୍ତ ପ୍ରିୟ। ତେଣୁ ମା କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ ଭକ୍ତି ମୁକ୍ତି ସିଦ୍ଧି କାମୀ ସକଲିୟ ଶାନ୍ତ। ଯୋଉମାନେ କୃଷ୍ଣ ଭକ୍ତ ତାଙ୍କୁ ଯେହେତୁ କେବଳ ଭଗବାନଙ୍କର ସେବା ଦରକାର ତେଣୁ ସେମାନେ ସବୁବେଳେ ପାଇଁ ଶାନ୍ତ ହେଇ ରୁହନ୍ତି। ଆଉ ଯୋଉ ଭକ୍ତି ମୁକ୍ତି ଏତେ ପ୍ରକାର ସବୁ ସିଦ୍ଧି ସେମାନେ ସବୁବେଳେ ପାଇଁ ଅଶାନ୍ତି ହେଇ ରୁହନ୍ତି। ଏପରି ଭାବରେ ବପ୍ରଦେବ ଭଗବାନ ମାଙ୍କୁ ଭକ୍ତିର ମର୍ମ କଥା କହିଲେ। ତାପରେ ଜୀବର ଗତି ବିଷୟରେ ବର୍ଣ୍ଣନା କରୁଛନ୍ତି। ଜୀବମାନଙ୍କର ଗତି କ'ଣ କହୁଛନ୍ତି? ସଂସାରରେ ସବୁଠୁ ଶ୍ରେଷ୍ଠ ଜୀବ କିଏ ନା କୁହନ୍ତି ବ୍ରାହ୍ମଣ। 4 ଯୋଉ ବର୍ଣ୍ଣାଶ୍ରମ ଅଛି ତା ଭିତରେ ବ୍ରାହ୍ମଣ, ପୁଣି ଯୋଉ ବ୍ରାହ୍ମଣ ବେଦ ପାଠ କରୁଛି, ପୁଣି ବେଦ ଭିତରେ ଯେ ତାର ତତ୍ତ୍ୱ ବୁଝିକି ବେଦ ପାଠ କରୁଛି, ପୁଣି ତା ଭିତରେ ଯେ କୌଣସି କର୍ମ ନିଜର ଇନ୍ଦ୍ରିୟ ପ୍ରୀତି ଉଦ୍ଦେଶ୍ୟରେ ନ କରି ଭଗବାନଙ୍କୁ ସମର୍ପଣ କରୁଛି ସିଏ ହେଉଛି ଶ୍ରେଷ୍ଠ। ପୁଣି ତା ଭିତରେ ଯେ ନିଷ୍କାମ ହୋଇ କେବଳ ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ କରୁଛି ସିଏ ହେଉଛି ଶ୍ରେଷ୍ଠ। ତେଣୁ ଏଇ ଜୀବ କେମିତି ଭଗବାନଙ୍କୁ ଭୁଲିଥାଏ? ସେତେବେଳେ କହୁଛନ୍ତି
ନା ଏ ଯୋଉ ଜୀବ ଆତ୍ମା କଣ ହୁଏ ନା ସର୍ବପ୍ରଥମେ ଆମେ ଯେତେବେଳେ ମରିଯାଆନ୍ତି, ମରିଗଲା ପରେ ଆମର କର୍ମଫଳ ଅନୁଯାୟୀ ଆମକୁ ଆଇଦର ଆମେ ଯିବା କୋଉଠି ନରକକୁ, ଯଦି ଆମେ ପାପ କାର୍ଯ୍ୟ କରିଥିବା, ଯଦି ସ୍ୱର୍ଗକୁ ଗଲେ ପୁଣି ଆମର ପୁଣ୍ୟ ଥାଏ, ଯେଉଁମାନେ ଜଗତରେ ପୁଣ୍ୟ କାର୍ଯ୍ୟ କରନ୍ତି ସେମାନେ ସ୍ୱର୍ଗକୁ ଯାଆନ୍ତି, ଆଉ ଯେଉଁମାନେ ଭକ୍ତି କରନ୍ତି ସେମାନେ ଭଗବତ ଧାମକୁ ଯାଆନ୍ତି। ତେଣୁ ଆମର କର୍ମଫଳ ଅନୁଯାୟୀ ଆମକୁ ପୁଣି ଆଉ ଗୋଟିଏ ଯୋନିରେ ଜନ୍ମ ହେବାକୁ ମିଳେ। ଆତ୍ମା ଯାଇ ସର୍ବପ୍ରଥମେ ଗୋଟିଏ ଶସ୍ୟ, ଯେତେବେଳେ ତାର କର୍ମଫଳ ଭୋଗି ସାରିବ ଗୋଟେ ଶସ୍ୟ ଭିତରେ ରହିବ। ସେ ଶସ୍ୟକୁ ଗୋଟେ ପୁରୁଷ ଖାଏ। ପୁରୁଷ ଖାଇଲା ପରେ ପୁରୁଷର ଦେହରୁ ସେ ଆସେ ନାରୀର ଗର୍ଭ। ନାରୀର ଗର୍ଭକୁ ଆସିଲା ପରେ ପୁରୁଷ ସହିତ ନାରୀର ମିଳନ ହେଲେ ଗୋଟିଏ ରାତିରେ ତା ସ୍ତ୍ରୀ ରଜ ସହିତ ମିଳିତ ହୋଇ ତାହା ସମୀକୃତ ହୁଏ। 5 ରାତିରେ ତାହା ବୁଦ୍ବୁଦ ଆକାରରେ ହୁଏ। 10 ଦିନରେ ସେ ଗୋଟେ ବରକୋଳି ଫଳ ଭଳି ଜଣା ପଡେ। ତାପରେ ଗୋଟେ ମାଂସପେଶୀ ଗୋଟିଏ ମାସରେ ତାର ମୁଣ୍ଡ ବାହାରେ, 2 ମାସରେ ତାର ହାତ ପାଦ ଆଦି ବାହାରେ, 3 ମାସରେ ତାର ଚର୍ମ ନଖ ଅସ୍ଥି ରୋମ କି ସେ ସ୍ତ୍ରୀ କି ପୁରୁଷ ତାହା ଜଣା ପଡେ। ତାପରେ 4ର୍ଥ ମାସରେ ତାର ମାଂସାଶୀ ଶକ୍ତ ଧାତୁ ହେଇଯାଏ। 5ମ ମାସରେ ତାକୁ ଭୋକ ଶୋଷ ହୁଏ। 6ଠ ମାସରେ ସେ ଗୋଟେ ଝିଲିରେ ଆବୃତ ହୋଇ ତାର ମାର ପେଟର ଡାହାଣ ପଟେ ସେ ଘୁରି। ଯେତେବେଳେ ତାକୁ 7ମ ମାସ ହୁଏ ସେ ସମୟରେ ତାର ଜ୍ଞାନ ଉଦୟ ହୁଏ। 7ମ ମାସ ତେଣୁ ଯେତେବେଳେ ଜ୍ଞାନ ଉଦୟ ହୁଏ, ଅପରାଧ ଭଗବାନ କହୁଛନ୍ତି ମୋର କୃପା ବେଳରୁ ମୁଁ ତା ଭିତରେ ଜ୍ଞାନ ପ୍ରଦାନ କରି ପୂର୍ବ ଜନ୍ମରୁ ସେ ଯୋଉ ମୋତେ ଯୋଉ ବିସ୍ମୃତି ହେଇଥିଲା, ଯୋଉ ଭୁଲି ଯାଇଥିଲା, ମୁଁ ତାକୁ ସବୁ ମନେ ପକେଇଦିଏ। ସେତେବେଳେ 7ମ ମାସରୁ 10ମ ମାସ 3 ମାସ ପର୍ଯ୍ୟନ୍ତ ଜୀବ ଆକୁଳ ପ୍ରାର୍ଥନା କରେ। ଗର୍ଭରେ ରହି ତାକୁ ଗର୍ଭସ୍ତୁତି କୁହନ୍ତି। ସେ ଭଗବାନଙ୍କୁ କେବଳ ଡାକେ, ହେ ଭଗବାନ ମୋତେ ଦୟାକରି ଏ ମାର ଗର୍ଭରୁ ବାହାର କର। କାହିଁକି ନା ମାର ଗର୍ଭରେ ଯେତେବେଳେ ଜୀବ ଥାଏ 3000 ଡିଗ୍ରୀ ସେଲସିୟସରେ ଉତ୍ତପ୍ତ ରହିବା, ଯେମିତି 3000 ଡିଗ୍ରୀ କରେଣ୍ଟରେ ରହିବା, ଯା ଯଠାରେ ଆମେ ମାର ଯୋଉ ଗର୍ଭ ଭିତରେ ରହିବା ଅଛି ତା ସହିତ ସମାନ। ଆଉ ମା ଖଟା ଖାଇଲେ ତାକୁ କଷ୍ଟ ହୁଏ, ମା ଲୁଣି ଖାଇଲେ ତାକୁ କଷ୍ଟ ହୁଏ। ପେଟ ଭିତରେ ଯେତେ ସବୁ କୁର୍ମୀ ଥାଆନ୍ତି ସେମାନେ ତାକୁ କାମୁଡୁଥାନ୍ତି, ହେଲେ ତାର ଯେହେତୁ କିଛି ମଧ୍ୟ କହିପାରୁନଥାଏ। এই ভগবানଙ୍କର କୃପାରୁ ତାର ଯେତେବେଳେ ସ୍ମୃତି ହୁଏ, ଜ୍ଞାନ ଉଦୟ ହୁଏ, ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରେ। କଣ ପ୍ରାର୍ଥନା କରେ? ସୁନ ସୁନ ମାତା ଜୀବ তত্ত্বের সংস্থান, 7 মাসে জীবের গর্ভেতে হয় জ্ঞান, তখনে সে স্মরিয়া করে অনুতাপ, স্তুতি করে কৃষ্ণের ছাড়ি
काने केने ना जन्म ना हरि जीव सेतबेले कोन हुए ना भगवान को कृपारू तार पूर्व जन्मर सब कथा मन पड़े जे मु ए संसार को आसी कोन भाबिली ना संसार समस्त होचनी मोर निज मोर पुओ मोर झियो मोर भाई